ପ୍ରଥମାଷ୍ଟମୀର ଅନ୍ୟ ନାମ କ'ଣ? ପଢୁଆଁଷ୍ଟମୀ। ମହାପ୍ରଭୁ ଲିଙ୍ଗରାଜଙ୍କ କେବେ ଶ୍ରେଷ୍ଠ ବା ଆଦ୍ୟ ଯାତ୍ରା ପାଳନ କରାଯାଏ? ଉତ୍ତର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ କେବେ ପାଳନ କରାଯାଏ? ଉତ୍ତର ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ। ଏହି ଦିନ କେଉଁ ପିଠା ଖିଆଯାଏ? ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କେଉଁ ପତ୍ରରେ ତିଆରି କରାଯାଏ? ହଳଦୀ ପତ୍ର। ଅଷ୍ଟମୀ ଦିନ କ'ଣ ଖାଇବା ନିଷେଧ? ନଡ଼ିଆ। କେଉଁ ଅଷ୍ଟମୀରେ ନଡ଼ିଆ ଖାଇବା ନିଷେଧ ନୁହେଁ? ପ୍ରଥମାଷ୍ଟମୀ। ପରିବାରରେ ମା ମାନେ କାହାକୁ ଏହି ଦିନ ବନ୍ଦାପନା କରନ୍ତି? ଉତ୍ତର ଜ୍ୟେଷ୍ଠ ପୁଅ କିମ୍ବା ଝିଅ। ଏହି ଦିନ ମା ମାନେ କେଉଁ ପୂଜା କରନ୍ତି? ଉତ୍ତର ଷଷ୍ଠୀ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଆପଣ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ।